ଈଶ୍ୱର ଆମମାନଙ୍କୁ କଥା କୁହନ୍ତୁ, ପବିତ୍ର ଆତ୍ମାମାନଙ୍କୁ ଚାଳନା ଦିଅନ୍ତୁ। ଆମେ ଗୋଟେ ସମାଦର ପାତ୍ର ହେବା ନିମନ୍ତେ ଈଶ୍ୱର ଆମମାନଙ୍କୁ ମନୋନୀତ କରନ୍ତୁ। ଆଜି ଆମେ ଶୂନ୍ୟ ପାତ୍ର ବା ଏମ୍ଟି ଭେସଲ ଉପରେ ଆଲୋଚନା କରିବା। ପ୍ରିୟ ମୋର ଈଶ୍ୱରଙ୍କ ଲୋକମାନେ, ଆମେ ଯେତେବେଳେ ସମାଦର ପାତ୍ର ହେବା ପାଇଁ ନିଜକୁ ଭଗ୍ନ କରୁ, ପରମେଶ୍ୱର ଆମମାନଙ୍କୁ ମନୋନୀତ ପାତ୍ର କରନ୍ତି। ଆଉ ମନୋନୀତ ପାତ୍ରକୁ ପବିତ୍ର ହେବାର ନିତାନ୍ତ ଦରକାର, ଆଉ ପବିତ୍ର ପାତ୍ରକୁ ଶୂନ୍ୟ ହେବାକୁ ପଡ଼ିବ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆଜିର ପ୍ରଭାତରେ ଯଦି ଆପଣ ଆପଣଙ୍କ ପରିବାର ଗୋଟେ ସମାଦର ପାତ୍ର ହେବା ପାଇଁ ଚାହୁଁଅଛନ୍ତି, ଗୋଟେ ସମାଦର ପାତ୍ର ହେବା ପାଇଁ ଈଶ୍ୱରଙ୍କ ହସ୍ତରେ ପଡ଼ିବା ପାଇଁ ଚାହୁଁଅଛନ୍ତି, ବା ପରମେଶ୍ୱର ଆପଣଙ୍କ ପରିବାରକୁ ଆତ୍ମିକରେ ପରିପୂର୍ଣ୍ଣ କରି କରନ୍ତୁ ବୋଲି ଅପେକ୍ଷା କରୁଅଛନ୍ତି, ତେବେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଇଁ, ଆପଣ ନିଜକୁ ଶୂନ୍ୟ କରନ୍ତୁ। ଶୂନ୍ୟ ପାତ୍ରରେ ପରମେଶ୍ୱର ପବିତ୍ର ଆତ୍ମା ରୂପ ତୈଳକୁ ପରିପୂର୍ଣ୍ଣ କରନ୍ତି। ଯେପର୍ଯ୍ୟନ୍ତ ଗୋଟେ ବୋଟଲକୁ ଖାଲି କରିନାହୁଁ, ପାଣି ଆମେ ଭରି ପାରିବା ନାହିଁ। ଗୋଟେ ପାତ୍ରକୁ ଖାଲି ନ କଲେ ପାତ୍ରରେ ପୂର୍ଣ୍ଣତା ଆସିବ ନାହିଁ। ତେଣୁ ଆମମାନଙ୍କର ଏଇ ଶାରୀରିକ ଜୀବନରେ ଆମମାନଙ୍କର ହୃଦୟକୁ ଆମେ ଏମ୍ଟି କରୁ, ଶୂନ୍ୟ କରୁ, ଆଉ ଶୂନ୍ୟ ପାତ୍ର ତାଙ୍କର ସମାଦର ପାତ୍ର ଭାବରେ ବ୍ୟବହାର ହେବ। ଶୂନ୍ୟ ପାତ୍ରକୁ ପରମେଶ୍ୱର ବ୍ୟବହାର କରିବା ପାଇଁ ଚାହାନ୍ତି। ବାଇବଲରେ ଗୋଟିଏ ପ୍ରଥମ ଆଶ୍ଚର୍ଯ୍ୟ କର୍ମକୁ ଆମେ ଦେଖୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାନା ନଗରରେ ଗୋଟେ ବିବାହ ଭୋଜନରେ ଉପସ୍ଥିତ ହେଲେ, ଆଉ ସେତେବେଳେ ତାଙ୍କ ମା ବିଚଳିତ ହେଇ ଗୋଟେ କଥା କହିଲେ, ଆଉ ସେ ଗୃହର କର୍ତ୍ତାଙ୍କୁ ବି ଜଣା ନାହିଁ, କିନ୍ତୁ ପ୍ରଭୁ ଯୀଶୁ ଯାହା କହିଲେ ସେ ଖାଲି ପାତ୍ରରେ ଭରିବା ପାଇଁ କୁହାଗଲା। ସେମାନେ ପାତ୍ରରେ ଜଳ ପୂର୍ଣ୍ଣ କଲେ, ଆଉ ପରମେଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ଟର୍ନ କରିଦେଲେ। ମୋର କହିବାର ଅର୍ଥ, ଏମ୍ଟି ଭେସଲକୁ ପରମେଶ୍ୱର ପୂର୍ଣ୍ଣତା କରିବା ପାଇଁ ଚାହୁଁଅଛନ୍ତି। ଯଦି ଆମେ ଈଶ୍ୱରଙ୍କର ବାକ୍ୟକୁ ଶୁଣୁ, ଈଶ୍ୱରଙ୍କର ବାକ୍ୟ ଅନୁସାରେ ନିଜ ନିଜକୁ ସେ ପବିତ୍ର ଈଶ୍ୱରଙ୍କର ନିକଟବର୍ତ୍ତୀ କରାଉ, ସେଇ ଈଶ୍ୱର ଆମମାନଙ୍କୁ ପୂର୍ଣ୍ଣ କରିବେ। ଯୋହନ 15 ଅଧ୍ୟାୟ ତାର 3 ପଦ ଲେଖାଗଲା, ଈଶ୍ୱରଙ୍କର ବାକ୍ୟ ସକାଶୁ ଆମେ ପରିଷ୍କୃତ ହିଁ ଅଛୁ। ଯୋଉ ବାକ୍ୟ ଆମେ ଶୁଣୁଅଛୁ ତା ଆମମାନଙ୍କୁ ପରିଷ୍କୃତ କରୁ, ଆମମାନଙ୍କର ଏମ୍ଟି ଭେସଲକୁ ପୂର୍ଣ୍ଣ ହେବା ପାଇଁ ସାହାଯ୍ୟ କରୁ। କ'ଣ ଆପଣ ଚାହାନ୍ତି କି ଆଜି ପ୍ରଭାତରେ ଆପଣ ଏମ୍ଟି ହେବା ପାଇଁ, ଶୂନ୍ୟ ପାତ୍ର ହେବା ପାଇଁ ପରମେଶ୍ୱର ସେ ପାତ୍ରକୁ ବ୍ୟବହାର କରିବା ପାଇଁ ଚାହୁଁଅଛନ୍ତି? ଆପଣଙ୍କୁ, ଆପଣଙ୍କ ପରିବାରକୁ